ଗଣା ଚାଲିଛି ହେଲେ ସରୁନି, ଭାରି କଷ୍ଟ, ଟଙ୍କାଏ ଦି ଟଙ୍କାଏ ଏମିତି ସବୁ ଖୁଚୁରା ପାହାଡ଼ ଭିତରେ ମାନେ, ଆଉ ଏହାକୁ ଦେଇ ମାନେ ଖୁଚୁରା ଦେଇ ଖୁସି କିଣା ହୋଇଛି। ଆପଣ କଥା ବୋଧେ ବୁଝିପାରୁନାହାନ୍ତି, ତେବେ ପୁରା ଘଟଣା କ'ଣ ଶୁଣନ୍ତୁ। ଏ ବାବୁ ଜଣକ ହେଉଛନ୍ତି ମୟୂରଭଞ୍ଜ ଚାନ୍ଦୁଆ ଅଞ୍ଚଳର ବିକାଶ ମହାପାତ୍ର। ଗତ 15 ବର୍ଷ ହେଲା ସେ ଏହି ଅର୍ଥକୁ ସଞ୍ଚୟ କରି ରଖିଥିଲେ। ଏବେ ଏହି ଟଙ୍କାରେ କିଣା ହୋଇଛି ସ୍କୁଟି। କିଣିବା ଆଗରୁ ବାରିପଦାରେ ଥିବା ହିରୋ ଶୋରୁମ୍ ସହ ସେ ଯୋଗାଯୋଗ କରିଥିଲେ, ଆଉ ଶୋରୁମ୍ ମାଲିକ ବି ରାଜି ହୋଇଯାଇଥିଲେ, ଖୁଚୁରା ଦେଇ ସେ ଗାଡ଼ି କିଣିପାରିବେ। ଅବଶ୍ୟ ଏହାକୁ ଗଣିବା କାଠିକର ପାଠ ଥିଲା, କିନ୍ତୁ ଟଙ୍କା ଗଣା ବି ହେଲା ଆଉ ଗାଡ଼ି କିଣା ବି ହେଲା। ଶୋରୁମ୍ ମାଲିକଙ୍କ କହିବା କଥା, ଖୁଚୁରା ନେଇ ଗାଡ଼ି ଦେଇ ସେମାନେ ଗ୍ରାହକ ସନ୍ତୁଷ୍ଟିର ପ୍ରମାଣ ଦେଇଛନ୍ତି। ସେପଟେ ଛୋଟ ବ୍ୟବସାୟୀ ଦୀର୍ଘ ଦିନ ଧରି ସଞ୍ଚିତ ରଖିଥିବା ଧନ କାମରେ ଆସିଥିବାରୁ ବେଶ୍ ଖୁସି ଥିଲେ। ଡାଇରେକ୍ଟ ଶୋରୁମ୍କୁ କଣ୍ଟାକ୍ଟ କରିକି ପଚାରିଲି ଚିଲର ପଇସା ଦ୍ୱାରା ବାଇକ୍ କି ଗାଡ଼ି କିଛି ମିଳିବ, ମାନେ କହିଲେ ହଉ ଆମେ ଜଣେଇବା ତୁମକୁ କହିଲେ। ତ କିଛି ଦୁଇ ଦିନ ପରେ ମୋତେ କଲ୍ କଲେ ଯେ ଆଉ ଥରେ ହେଇଯିବ ନେଇକି ଆସନ୍ତୁ। 15 ବର୍ଷ ପାଖାପାଖି ଲାଗିଗଲା। ଆମେ ବହୁତ ଖୁସି ଯେ ଆମେ କଷ୍ଟମର୍ର ତାଙ୍କର ୱାଣ୍ଟସ୍ଟାକୁ ଫୁଲଫିଲ୍ କରିପାରୁଛୁ। ସେ କେତେ ପରିଶ୍ରମ କରିକି ଯେଉଁ କଏନ୍ ଗୁଡ଼ା ଜମା କରିଥିବେ, କେତେ ବର୍ଷ ହେଲା କି କେତେ ଦିନ ହେଲା, ତ ତାଙ୍କର ଯେଉଁ ଇଚ୍ଛା ଥିଲା ଯେ ଆମ ହିରୋ ଗାଡ଼ି ନେବେ, ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ ଯେ ସେ ହିରୋ ଗାଡ଼ି ପ୍ରିଫର୍ କଲେ ଏତେ କମ୍ପାନୀର। ଅବଶ୍ୟ ଆମ ପାଇଁ ତ ଟିକେ କଷ୍ଟକର କଏନ୍ ଗଣିବାର, ପୁଣି ତାକୁ ବ୍ୟାଙ୍କରେ ଦେବାର କି ଯାହା ବି ଅଛି, କିନ୍ତୁ କଷ୍ଟମର୍ ସାଟିସ୍ଫାକ୍ସନ୍ ପାଇଁ ଆମର ସବୁବେଳେ ସେଠି।